ନମସ୍କାର ସାଙ୍ଗମାନେ, ରିଲାକ୍ସ ମୋଟିଭେସନ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। କ'ଣ ଆଜି ଆପଣ ଜୀବନରେ ସଫଳତା ହୋଇପାରିନାହାନ୍ତି? ତ ଏଇ ଛୋଟ ଷ୍ଟୋରିକୁ ଶୁଣି ନିଅନ୍ତୁ। ଆପଣଙ୍କ ଘର ଆଗରେ ସଫଳତା ଆସି କବାଟ ବାଡ଼େଇବ। ହଁ ଆଜ୍ଞା, ସଫଳତା ଆସି କବାଟ ବାଡ଼େଇବ। ଜଣେ ବ୍ୟକ୍ତି ଥରେ ଜଣେ ସିଙ୍ଗରକୁ ଦେଖି ଗୀତ ଗାଇବା ପାଇଁ ଇଚ୍ଛା କଲା ଏବଂ ସେ ସିଙ୍ଗର ହେବା ପାଇଁ ଲାଗି ପଡ଼ିଲା। ଏମିତି କିଛି ଦିନ ପରେ ସେ ଜଣେ ଡ୍ୟାନ୍ସରକୁ ଦେଖିଲା। ସେ ଭାବିଲା, ଗୀତରେ କ'ଣ ଅଛି, ଚାଲ ଡ୍ୟାନ୍ସ ଶିଖିବା। ଏବଂ ଏହା ଶୁଣି ସେ ଡ୍ୟାନ୍ସ ଶିଖିବାରେ ଲାଗିଗଲା। ପୁଣି କିଛି ଦିନ ପରେ ସେ ଏକ ଅମିର ବ୍ୟକ୍ତିକୁ ଦେଖିଲା ଏବଂ ସେବେଠାରୁ ସେ ଅମିର ହେବା ପାଇଁ ଚିନ୍ତା କଲା ଏବଂ ବହୁତ ସାରା ପଇସା ରୋଜଗାର କରିବା ପାଇଁ ଲାଗି ପଡ଼ିଲା। ଏମିତି ବହୁତ ସମୟ ବିତିଗଲା। ନା ସେ ସିଙ୍ଗର ହୋଇପାରିଲା, ନା ସେ ଡ୍ୟାନ୍ସର ହୋଇପାରିଲା, ନା ସେ ଅମିର ଆଦମୀ ହୋଇପାରିଲା। ଏହା ଭାବି ସେ ଦୁଃଖିତ ହେଲା ଏବଂ ସେ ଏକ ବିଦ୍ୱାନ ବ୍ୟକ୍ତିକୁ ଯାଇ ସାକ୍ଷାତ କଲା ଏବଂ ତା'ର କାହାଣୀ ଜଣାଇଲା। ଏହା ଶୁଣି ବିଦ୍ୱାନ ବ୍ୟକ୍ତି ଜଣକ ହସିକି କହିଲେ, "ପୁଅ, ଏ ଦୁନିଆ ବହୁତ ଚମତ୍କାର। ତୁମେ ଯେଉଁଆଡ଼େ ଯିବ, ତୁମକୁ କେଉଁ ନା କେଉଁ ଜିନିଷ ସେଇଆଡ଼େ ଆକର୍ଷଣ କରିବ। ତେଣୁ ଏକ ମାତ୍ର ଲକ୍ଷ୍ୟ ବନାଅ ଏବଂ ମରିବା ପର୍ଯ୍ୟନ୍ତ ସେଥିରେ ଲାଗିପଡ଼। ତୁମକୁ ନିଶ୍ଚୟ ସଫଳତା ମିଳିବ। ନହେଲେ ଦୁନିଆ ଝାମେଲାରେ ଏମିତି ଘୁରି ବୁଲିବ।" ଏ କାହାଣୀ ଆମକୁ ଶିଖାଏ, ଇଆଡ଼େ ସିଆଡ଼େ ନ ବୁଲି ବରଂ ଗୋଟିଏ ଜାଗାରେ ସ୍ଥିର ହୋଇ କାମ କଲେ ସଫଳତା ମିଳିବ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।